ସାଙ୍ଗ ମାନେ ଚାଲନ୍ତୁ ଯିବା, ମୁଁ ଯାଉଛି ଘରକୁ ଖାଇବାକୁ। ଆସନ୍ତୁ ଆମ ଘରେ କ'ଣ ଖାଇବା ହେଇଛି ଦେଖିବା, ଚାଲନ୍ତୁ ଦେଖିବା କ'ଣ ହେଇଛି ଘରେ ଖାଇବା ଆମର। ଦେଖନ୍ତୁ ଆମ ଘରେ ଏମିତି ବସିକି ସମସ୍ତେ ସମସ୍ତେ ଖାଆନ୍ତି। ଦେଖନ୍ତୁ ଆମର ହେଇଛି ଭାତ, ପଖାଳ ଭାତ ସଜ, ଆଉ ଦେଖନ୍ତୁ ବାଇଗଣ ଚକଟା ଆଉ ଟମାଟୋ ଚକଟା, ଆଉ ମାଛ ଭଜା, କଲରା ସିଝାର ଚକଟା, ଦହି ଦହି ଦେଖୁଛନ୍ତି ଯେମିତି ଆମର ଏମିତି ସମସ୍ତେ ବସିକି ମୁଁ ଆସିଲା ପର୍ଯ୍ୟନ୍ତ ଏଠି ଅପେକ୍ଷା କରିଛନ୍ତି। ନନା ବୋଉ ଆସିଲା ପରେ ସମସ୍ତେ ଖାଇବୁ ବୋଲି, ଆପଣମାନେ ବି ସମସ୍ତେ ମିଶିକି ଖାଇବେ ଦେଖିବେ ଭଲ ଲାଗିବ। ଏକୁଟିଆ ଖାଇଲେ ଭଲ ଲାଗେନି, ସେଥିପାଇଁ ସମସ୍ତେ ମିଶିକି ଖାଉ ଆମେ। ବଡ଼ ଭାଇନା ନାହାନ୍ତି, ନହେଲେ ବଡ଼ ଭାଇନା ଥିଲେ ବଡ଼ ଭାଇନା ବି ମିଶିକି ଖାଆନ୍ତି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ, ଦେଖିବେ ଫୁଲ୍ ଦେଖିବେ ଆପଣମାନେ। ଆଉ ଆମ ଘରର ଆହୁରି ବହୁତ କିଛି ଅଛି, ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ରହିଲି, ଜୟ ଜଗନ୍ନାଥ।